ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କାହ୍ନା ପରିଡ଼ାଙ୍କ ଲିଭର ପ୍ରତିରୋପଣ ଅସ୍ତ୍ରୋପଚାର ବାଙ୍ଗାଲୋରର ଆସ୍ଥାନ ଆଷ୍ଟ୍ରୋ ହସ୍ପିଟାଲରେ ହେବାକୁ ଯାଉଛି। ଏଣୁ କଣିହାଁ ଓ ତାଳଚେର ବ୍ଲକର ବିଜିଗୋଳ, କଣିହାଁ, କଙ୍କିଳି, ଧରମପୁର, କଣ୍ଢାଳ, ବ୍ରଜନାଥପୁର, ଗୁରୁଜାଙ୍ଗ, ଜଗନ୍ନାଥପୁର, ବନ୍ତୁଲ ଏବଂ ତାଳଚେର ମ୍ୟୁନିସିପାଲିଟିର ନଗରପାଳ, ଉପନଗରପାଳ, ସମସ୍ତ କାଉନସିଲର ଜଗନ୍ନାଥ ମନ୍ଦିର ଓ ହିଙ୍ଗୁଳା ମନ୍ଦିରଠାରେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଆଶୁ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି। କଣିହାର 8 ପଞ୍ଚାୟତ ଓ ତାଳଚେର ବ୍ଲକର ଅନ୍ୟ ପଞ୍ଚାୟତର ଜନସାଧାରଣ ସମସ୍ତ କର୍ମୀ କାହ୍ନା ପରିଡ଼ାଙ୍କ ପାଇଁ ଅର୍ଥ ସଂଗ୍ରହ କରିଥିବା ବ୍ୟକ୍ତିବିଶେଷ ଉପସ୍ଥିତ ରହି ସକାଳ 6 ସମୟରେ ମା ହିଙ୍ଗୁଳା ମନ୍ଦିରଠାରେ ଉପସ୍ଥିତ ରହି ଆଶୁ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି। କଣିହାରୁ ଭଜମନ ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।